हाय गाइस वेलकम बैक टू यूट्यूब चैनल। आई होप कि समस्ते बहुत भलो रहिबे। आ आज हमें पहुंच गलो ओम बाबाजी ढाबा। भोग तो बेला गेलानी, जल्दी जल्दी जाई खाई देबा। आगू देखिया कौन हो छे पिरा टाइम कर स्टार्ट करबा आज ब्लॉग को। चले ସେତେବେଳେ ସମସ୍ତଙ୍କର ଆସିଥିଲା, ମୋର ଆସିନଥିଲା। ଏବେ ଜଷ୍ଟ ତାର ଟିକେ ଓଲଟା ହେଇଗଲା ଆଉ। ଗୋପାଳପୁର ଆଉ ଏପଟେ ଦେଖନ୍ତୁ, ଦିଦି ଆଗେ ଆସନ୍ତି। ଆଉ ଏଇଠି ଦେଖନ୍ତୁ, ଚାଲେ ଆମେ ଆସି ପହଞ୍ଚିଛୁ ଗୋପାଳପୁର। ସାଗରେ ଶାମୁକା ଶାମୁକାରେ, ଏଇଟା କ'ଣଟା, ଓହୋ ଶାମୁକାରେ ବାଲି, ଚାଲ ଏବେ ଘରକୁ ଯିବା ସବୁ କିଛି ଭୁଲି। ହାଏ ଗାଇଜ୍, ଆମେ ପୁରା ଦେଖନ୍ତୁ ଗୋଟା ବାଲି ହେଇସାରିଲା ପରେ ଏବେ ଆମେ ଆସୁଛୁ କେଉଁଠିକି, ଗାଧେଇବାକୁ। ସୋବିନା ଡେମେଷ୍ଟ କରି ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବାନି କାଲି ପଡ଼ିବା, ତାପରେ ଦେଖା କ'ଣ ହେଉଛି। ଦେଖନ୍ତୁ ଏଇ ଅପୂର୍ବ ପ୍ୟାଲେସ୍ଟି ହେଉଛି ମୋ ମାନେ ଛାଡ଼ କହିବିନି, ମୁଁ କହିବିନି, କହିଦେଇଥିଲି ଆପଣମାନେ ଜାଣିଦେଇଥାନ୍ତେ ନା, ମୁଁ କହିବିନି। ସେଇଠି ମୁଁ ଆସିକି ଦେଖନ୍ତୁ ସେଇଠି ଠିଆ ହୁଏ ସବୁବେଳେ। ଫାଇନାଲି ନାଓ ଟାଇମ୍ ଫର୍ ବ୍ୟାକ୍, କାହିଁକିନା ଏଇଠି ଆମର ସବୁ ବୁଲିବା ଏଣ୍ଡ ହେଇଗଲା। ଆଉ ଏବେ ଆମେ ଯିବୁ ଘରକୁ, ବାଟରେ କେଉଁଠି ଦେଖି ଡିନର କରିଦେବୁ, ଆଗକୁ କ'ଣ ହେଉଛି। କହୁନୁ କହ ନା, ତୁ କହ
ଚାଏ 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 ନା ଭଲସେ ସେତେବେଳେ କହ ଆଉ ମୁଁ ତୋର ଥଣ୍ଡା ପିଇବାକୁ ଦେବି କହ ବର୍ତ୍ତମାନ ଚାହା ପିଇବା ବ୍ରେକ୍ ଆମେ ଏବେ ଆସନ୍ତୁ ଚାହା ପିଇବା ଆଉ ଏପଟେ ଦେଖନ୍ତୁ ଆରିଆ କେମିତି ଭିଡ଼ି ମୁଡ଼ି ହେଉଛି ନା ଚାହା ନା ଏବେ କହ ସେଠି ଲୋକ କହିବି ନା କ'ଣ ନା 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 ଏଇଠି କହ ଏ କହ ବର୍ତ୍ତମାନ ଆମେ ପହଞ୍ଚିଲୁ ମା ବରୁଣୀ ହୋଟେଲ ଯେଉଁଠିକି ଆମେ ଆସି ଡିନର କରିବୁ ଭୋକ ଲାଗିଲାଣି ଦେଖୁଛନ୍ତି ଚାଲେ ପିଆଜ ପକେଇ ଅପୂର୍ବ ଖାଦ୍ୟ ଗୋଟେ ମିଳିଯାଇଛି ତାକୁ ଆମର ଏଇଠି ଖାଇ ଚାଲିଛନ୍ତି ସମସ୍ତେ ଫାଇନାଲି ଆମ ଡିନର ବି ସରିଗଲା ଏବେ ଆମେ ବ୍ୟାକ୍ କରିବୁ ହୋମକୁ ଆଉ କି ଶୀତ ଲାଗିଲାଣି ଯିବା ଏବେ ଘରକୁ ଦେଖନ୍ତୁ ଆରିଆକୁ ବର୍ତ୍ତମାନ ଲାଜ ଲାଗୁଛି ତା ହାତ ପେନ୍ କରୁଛି ସେ ଯେ ସମସ୍ତଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ବୋଇ ବୋଇ ତା ହାତ କାଟୁଛି ଆକ୍ଚୁଆଲି ସେ କଥା ନୁହଁ ତାକୁ ଆମେ ପାଣିରେ ପକେଇ ତାକୁ ହାତ ଟାଣି ଜାଣି ବଥା କରିଦେଇଛୁ ଯାହାଫଳରେ ତାକୁ ବଥା ହେଉଛି ଆଉ ଭିଡ଼ିଓରେ ତ ଦେଖିସାରିଥିବେ ଆଉ ମୁଁ ତ ବର୍ତ୍ତମାନ ଶୋଇଲି ଆଜି ପୁରା ପ୍ରବଳ ଟାୟାର୍ଡ଼ ପୁରା ହେଇଯାଇଛି ହେଲେ ଆଜି ସବୁ ଆଉ ଆଜି ପୁରା ବୁଲି ବୁଲିକି ବର୍ତ୍ତମାନ ଟାଇମ୍ ହେଇଛି କେତେଟା ହେଇଛି ଗୋଟେ ଦଶ ଦେଖାହେବ ପୁଣି କାଲି ସକାଳୁ ଆଉ ତ ମୁଁ ଆରିଆ ଘରେ ରହିଲି ଆଉ ଟାଟା ଭାବେ ଲଭ୍ ୟୁ ସୋ ମଚ୍ ଗୁଡ଼୍ ନାଇଟ୍ ଧୂପ ଆଏ ତୋ ଛାଓ ତୁମ ଲାନା ଖାଇସୋ କି ବାରିସୋ ମେ ଭିଗେ ସଙ୍ଗ ଜାନା ହ୍ୟାଲୋ ଭାଇ ନମସ୍କାର ଦିସ୍ ଇଜ୍ ଅ ଷ୍ଟାଇଲ୍ ଷ୍ଟାଇଲ୍ ୱେଲକମ୍ ବ୍ୟାକ୍ ଟୁ ୟର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ କିଶନ ପୁରା ଚୁଖା ଥିବେ ବିନାଟା ମେସ୍ ଷ୍ଟାଇଲ୍ କରିବା ଆଜିର ବ୍ଲଗ୍ କହୁ ଆଉ ଏବେ ମୁଁ ତ ସକାଳୁ ଉଠି ସାରିଲିଣି ଆଉ ମୁଁ ତ ଏବେ ଦେଖିଥିଲି କାଲି ରାତିରେ ଯେମିତି ଆରିଆ କରିଥିଲି ସକାଳୁ ଏବେ ଉଠିକି ଆମେ ଏବେ ଖରା ଖାଉଛୁ ଆଉ ମୋ ସହିତ ଅଛନ୍ତି ମିସ୍ ଡିଜ୍ଲି ଦିଦି ଆଉ ଏମିତି କ'ଣ ନାଲି ନାଲି ଦେଖାହେଉଛୁ ଓ ଖରା ପଡ଼ିଛି ବା କାଲି ତ ସମସ୍ତେ ଦେଖିଥିବେ କି ଯେ ବ୍ଲଗ୍ ପୁରା ଏନ୍ଜୟ କରିଥିବେ ଏପଟେ କ'ଣ ଦିଦି ନେଇକି ଦେଖନ୍ତୁ ଏଠି ମିଲ୍ସେକ୍ ଆସିଗଲା ଖରା ସହିତ ଏକ ଟିକେ ଆଚ୍ଛା ଲାଗେ ତା ହେଇ ସୋ ଖରା ସହିତ ଏଇଖିଣି ଟିକେ ଏଇଖିଣି ଟିକେ ଗୁଲୁଗୁଲୁ ହେଇକି ତାପରେ ପୁଣି ଯିବା ଗାଧେଇବାକୁ ଆପଣ ବି ଦେଖିକି କ'ଣ ଭାବୁଛନ୍ତି ନିଜେ କରନ୍ତୁ ନିଜେ ପିଅନ୍ତୁ ଜୟ ଜୟ